ବଲାଙ୍ଗୀର ମାଲପଡ଼ା 14 ନମ୍ବର ୱାର୍ଡରେ ଶିବ ମନ୍ଦିର ଛକରେ ଦୀର୍ଘ ଦିନ ଧରି ଅସାମାଜିକ ଯୁବକମାନେ ଅଧାଗଢ଼ା ମନ୍ଦିରକୁ ଜବରଦଖଲ କରି ରଖିଛନ୍ତି। ଏଥିରେ ନିଶାଦ୍ରବ୍ୟ ବିକ୍ରୟ ଓ ନିଶାଦ୍ରବ୍ୟ ସେବନ କରି ପଡ଼ାବାସୀକୁ ବହୁ ହଇରାଣ ହରକତ କରୁଛନ୍ତି। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏହାଫଳରେ ଅଧାଗଢ଼ା ଘରକୁ ଭାଙ୍ଗି ଦେଇଛନ୍ତି ପଡ଼ାବାସୀ। ତେବେ ଏହି ସ୍ଥାନରେ ଗଞ୍ଜେଇ ମଦ ନିଶା ଟାବ୍ଲେଟ୍ ଆଦି ନିଶାଦ୍ରବ୍ୟ ବିକ୍ରି କରି ଆସୁଛନ୍ତି କିଛି ଅସାମାଜିକ ଯୁବକ। ନିଶା ମାଫିଆଙ୍କ ସହ ମିଶି ଏଠାକାର କିଛି ଯୁବକ ଆଇନକୁ ଆଖି ଠାର ମାରି ନିଶା କାରବାର ଚଲାଇ ଆସୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଥିରେ ପୁଲିସର ହାତ ଅଛି ବୋଲି ସନ୍ଦେହ କରାଯାଉଛି। ତେବେ ଆଗାମୀ ଦିନରେ ପଡ଼ାବାସୀ ଆଇନକୁ ହାତକୁ ନେଇ ଅସାମାଜିକ ତତ୍ତ୍ୱଙ୍କ ସହ ସିଧାସଳଖ ଲଢ଼େଇ କରିବାକୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।